ମୁଖ୍ୟମନ୍ତ୍ରୀ ଯେହେତୁ ବରଗଡ଼ ଆମର ବିଜେପୁର ଆସିଛନ୍, ଏତ୍କି ପାସ୍କେ ଆସିଛନ୍, ସେମାନେ ଯଦି ମୋ ପାସ୍କେ ଆସିବି ନେଇ ପାରିଲେ ମୋତେ ଟିକେ ସୂଚନା ଦେଉଛି କି ମୁଇଁ ବି ତାଙ୍କର ପାସ୍କେ ଯିବି, ତାଙ୍କୁ କହିବି କି ମୋର ବରର ନ୍ୟାୟର ଲାଗି ସେମାନେ କିଛି ପୁଲିସ ମାନଙ୍କର ଉପରେ ଆକ୍ସନ୍ ନେବେ, ଆଉ ଯେନ୍ ଯେନ୍ ମାନେ ମୋର ପୁଲିସ ଯେନ୍ ଯେନ୍ ପୁଲିସ ମାନେ ମୋର ବରକେ ମାରିଛନ୍, ସେ ପୁଲିସ ମାନେ ପ୍ରେଜେଣ୍ଟ ଅଛନ୍, ତାଙ୍କର ପାସ୍କେ ଯାଇଛନ୍, ପ୍ରେଜେଣ୍ଟ ଅଛନ୍, ହତ୍ୟାକାରୀ ପୁଲିସ ମାନେ ଯେତି ସେମାନେ ପ୍ରେଜେଣ୍ଟ ଅଛନ୍, ସେମାନଙ୍କର ସୁରକ୍ଷାର ଲାଗି ଯାଇଛନ୍। ଆଜି ଯଦି ଆମେ ଗରିବ ବୋଲିକରି ଘରୁ ଉଠେଇକରି ଯଦି ନେଇକରି ଅଧାରାତି ପିଟି ପିଟି ମାରି ନେଇଛନ୍, ଆଉ ସେମାନେ ଆଜି ନେତା ତାଙ୍କର ପାଖରେ ପାୱାର ଅଛେ ବୋଲିକରି ତାଙ୍କୁ ପଛେ ପଛେ କିନ୍ଦ୍ରୁଥିବେ, ଆମର ଆମର ପାୱାର ନାହିଁ, ଆମର ଆମେ ଗରିବ ବୋଲିକରି ଆମକୁ ଶସ୍ତା ଭାବିକରି ଆମକୁ ଘରୁ ଉଠେଇକରି ନେଇକରି ରାତି ଅଧାରାତି ପିଟି ପିଟି ମାରିଦେବେ, ବେଲେ ଆମର ମୁଖ୍ୟମନ୍ତ୍ରୀ ଥେଇକରି ନେଇ ଥେଇକରି ଆମେ ଯାହାକୁ ଭୋଟ ଦେଇକରି ବି ଜିତେଇକରି ବି ଆମର କାଁ ଫାଇଦା? ଯଦି ଆମର ରକ୍ଷା କରିବା ଲାଗି ସେମାନେ ଯଦି ଆମର ପାସ ଆମର ଲାଗି କିଛି କରି ନା ପାରବେ, ତ ଆମେ ତାଙ୍କୁ ଭୋଟ ଦେଇକରି ଯଦି ଜିତେଇକରି ବି ଆମର ଲାଗି କିଛି କରିବେ ବୋଲିକରି ଆମେ ତାଙ୍କର ଖିଲାଫ ଯଦି କିଛି କରିପାରୁଛୁ, ବେଲେ ସେମାନେ ବି ଆମର ଲାଗି କିଛି କରିବାର ଲାଗି ତାପନେ ସାହସ ରଖବାର କଥା। ଯଦି ସେମାନେ ଏତ୍କି ବି ଯଦି କରି ନା ପାରବେ ଆମର ପାସ୍କେ ଆସିକରି ବି, ହେଲେ ସେମାନେ ମୁଖ୍ୟମନ୍ତ୍ରୀ ହେଇନି, ହେଇ କାଁ ଫାଇଦା?